ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବସନ୍ତ ପଞ୍ଚମୀ ଦିନ କରାଯାଉଥିବା ଚାରୋଟି ମହା ଉପାୟ ବିଷୟରେ ଆପଣଙ୍କର ବହୁ ମୂଲ୍ୟ ସମୟ ଦେଇ ଏହି ଭିଡ଼ିଓକୁ କମ୍ ସେ କମ୍ ଥରୁଟିଏ ଆପଣଙ୍କ ଫାଇଦା ପାଇଁ ନିଶ୍ଚୟ ଦେଖନ୍ତୁ ତେବେ ପ୍ରଥମ ଉପାୟ ହେଉଛି ଯଦି ଆପଣଙ୍କ ଘରେ ବାରମ୍ବାର ରୋଗରେ ପୀଡ଼ିତ ହେଉଛନ୍ତି କୌଣସି ବ୍ୟକ୍ତି ସେଥିରୁ ମୁକ୍ତି ପାଇବାର ମହା ଉପାୟ ଦ୍ୱିତୀୟ ଉପାୟ ହେଉଛି ପିଲାମାନଙ୍କ ପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ନିଜର ବୃଦ୍ଧିକୁ ତେଜ କରିବା ପାଇଁ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବାର ମହା ଉପାୟ ତୃତୀୟ ଉପାୟ ହେଉଛି ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ରହିଛି ଧନ ଅନର କମ୍ ରହୁଛି ଧନ ପ୍ରାପ୍ତି କରିବାର ମହା ଉପାୟ ଚତୁର୍ଥ ଉପାୟଟି ହେଉଛି ଆପଣଙ୍କ ମନୋକାମନାକୁ ପୂରଣ କରିବାର ମହା ଉପାୟ ତ ସମସ୍ତ ଉପାୟ ବିଷୟରେ ନିଶ୍ଚିତ ଭାବରେ ଜାଣିବା ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ତ ଆସନ୍ତୁ ଉପାୟ ବିଷୟରେ ଜାଣିବା ତ ପ୍ରଥମ ଉପାୟ ହେଉଛି ରୋଗରୁ ମୁକ୍ତି ପାଇବାର ମହା ଉପାୟ ଯାହା ଶାସ୍ତ୍ରରେ ଉଲ୍ଲେଖ ଅଛି ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ବାରମ୍ବାର ରୋଗରେ ପୀଡ଼ିତ ହେଉଛନ୍ତି ଯେତେ ଔଷଧ ଖାଇଲେ ମଧ୍ୟ ରୋଗରୁ ମୁକ୍ତି ପାଇପାରୁନାହାନ୍ତି ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଧ୍ୟାନ ସେ ଶୁଣନ୍ତୁ ସୋରିଷ ଫୁଲ ଶହେ ଆଠଟି ଆବଶ୍ୟକ ଅଟେ ଦେଖନ୍ତୁ ସୋରିଷ ଫୁଲକୁ ଗଣି ଗଣି ଶହେ ଆଠଟି ଫୁଲ ଆଣନ୍ତୁ ଏବଂ ଏହି ଫୁଲକୁ ନେଇ ଭଗବାନ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଧ୍ୟାନ ରଖିବେ ଫୁଲ ଚଢ଼ାଇବା ସମୟରେ ଅଧୁତେଶ୍ୱର ମହାଦେବ ନାମ ନେଇ ଶହେ ଆଠଟି ସରିଷ ଫୁଲକୁ ସମର୍ପିତ କରିଦେବାକୁ ପଡ଼ିବ ଗୋଟିଏ କଥାର ଧ୍ୟାନ ରଖିବେ ଗୋଟେ ଗୋଟେ କରି ଫୁଲ ଚଢ଼ାଇବେ ନାହିଁ ଆପଣ ଦୁଇ ହାତରେ ଏକା ସାଙ୍ଗରେ ଫୁଲ ଅର୍ପଣ କରନ୍ତୁ ଏବଂ ଏହାପରେ ସେହି ସ୍ଥାନରେ ଦୁଇ ମିନିଟ୍ ଛିଡ଼ା ହୋଇ ଶ୍ରୀ ଶିବାୟନ ମସ୍ତୁବେଙ୍ଗ ଏହି ମନ୍ତ୍ରକୁ ଶହେ ଆଠ ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ହାତ ଯୋଡ଼ି ଭଗବାନଙ୍କୁ ପ୍ରଣାମ କରନ୍ତୁ ଏବଂ ଆପଣଙ୍କ ଘରେ ରୋଗରେ ପଡ଼ିଥିବା ବ୍ୟକ୍ତିଙ୍କ ରୋଗ ମୁକ୍ତ ପାଇଁ ପ୍ରାର୍ଥନା କରନ୍ତୁ ବାସ୍ କେବଳ ଆପଣଙ୍କୁ ଏତିକି କରିବାକୁ ପଡ଼ିବ ଦେଖିବେ ସେହି ବ୍ୟକ୍ତିର ରୋଗ ଧୀରେ ଧୀରେ ସମାପ୍ତ ହୋଇଯିବ ତେବେ ଦ୍ୱିତୀୟ ଉପାୟ ହେଉଛି ପିଲାମାନଙ୍କ ପାଇଁ ଯେଉଁ ପିଲା ଅଧିକ ଚିଡ଼ଚିଡ଼ା ହେଉଛନ୍ତି ରାଗି ଯାଉଛନ୍ତି ଯେଉଁ ପିଲାର ମନ ପାଠପଢ଼ାରେ ଲାଗୁନାହିଁ ତ ସେଥିରୁ ମୁକ୍ତି ପାଇବା ପାଇଁ ମା' ସରସ୍ୱତୀ ପୂଜା ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ କ'ଣ କରିବେ ସେହିପରି ଆପଣଙ୍କୁ ଏକତିରିଶଟି ସୋରିଷ ଫୁଲ ନେବାକୁ ପଡ଼ିବ ଦେଖନ୍ତୁ ଏହି ଫୁଲକୁ କେବଳ ସେହି ପିଲା ହିଁ ଭଗବାନ ଶିବଲିଙ୍ଗରେ ଅର୍ପଣ କରିବ ଏବଂ ଏହାପରେ ସେହି ସ୍ଥାନରେ ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଦୁଇ ମିନିଟ୍ ଛିଡ଼ା ହୋଇ ଜପ କରିବାକୁ ପଡ଼ିବ ଯଦି ଆପଣଙ୍କ ପିଲା ଆପଣଙ୍କ ପାଖରେ ନାହିଁ ବାହାରେ ଜବ୍ କରୁଛନ୍ତି ବା ପାଠ ପଢ଼ାପଢ଼ି କରୁଛନ୍ତି ତେବେ ପିଲାର ମା ବାପା ମଧ୍ୟ ଏହି ଉପାୟକୁ ପିଲାର ନାମ ଓ ଗୋତ୍ର ନେଇକି କରିପାରିବେ ତ ଏହି ଉପାୟକୁ କରିବା ଦ୍ୱାରା ପାଠପଢ଼ାରେ ସଫଳତା ମିଳିଥାଏ ଏବଂ ଚାକିରୀ କ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିଥାଏ ସେଥିପାଇଁ ପୁରା ଭକ୍ତିର ସହ ଏହି ଉପାୟକୁ ଏହି ବସନ୍ତ ପଞ୍ଚମୀ ଦିନ ନିଶ୍ଚୟ କରିନିଅନ୍ତୁ କେବଳ ବର୍ଷର ଥରୁଟିଏ ଏହି ଦିନ ହିଁ ଆସିଥାଏ ଏହାକୁ ହାତ ଛଡ଼ା ଜମା ବି କରନ୍ତୁ ନାହିଁ ତେବେ ତୃତୀୟ ଉପାୟ ହେଉଛି ଧନ ପ୍ରାପ୍ତି କରିବାର ମହା ଉପାୟ ତ କ'ଣ କରିବେ ପ୍ରଥମେ ଆପଣଙ୍କୁ କିଛି ଗୁଡ଼ ନେବାକୁ ପଡ଼ିବ ଏବଂ ଗୋଟିଏ ଲୁଟା ନେବାକୁ ପଡ଼ିବ ଏବଂ ଏହି ଲୁଟାରେ ଅଧା ଜଳ ଭରି ଦିଅନ୍ତୁ ଏହାପରେ ସେହି ଲୁଟାରେ ଯେଉଁ ଗୁଡ଼ ନେଇଛନ୍ତି ତାହାକୁ ଢାଳି ଦିଅନ୍ତୁ ଧ୍ୟାନ ରଖିବେ ଗୁଡ଼କୁ ଗୁଣ୍ଡ କରିଦେବେ ଯେମିତି ଗୁଡ଼ ପାଣି ହେବା ଉଚିତ ବାସ୍ ଏହି ପାଣିକୁ ନେଇ ମାତା ତୁଳସୀ ଗଛରେ ସାତ ଥର ଆପଣଙ୍କ ନାମ କହି ଢାଳି ଦିଅନ୍ତୁ କିପରି ଢାଳିବେ ଧ୍ୟାନ ସେ ଶୁଣନ୍ତୁ ସାତ ଥର ଧୀରେ ଧୀରେ କରି ଜଳ ଚଢ଼ାଇବେ ଏବଂ ସାତ ଥର ଆପଣଙ୍କ ନାମ କହିବେ ଏହି ପ୍ରକାରର ଜଳ ଚଢ଼ାଇବାକୁ ପଡ଼ିବ ଗୁଡ଼ ପାଣି ବ୍ୟତୀତ ଯଦି ଆପଣ ପାରିବେ ଆଖୁ ରସ ଅର୍ପଣ କରିପାରିବେ କାରଣ ଆଖୁ ରସରେ ହିଁ ଗୋଡ଼ ତିଆରି ହୋଇଥାଏ ସେଥିପାଇଁ ଯଦି ଆଖୁ ରସ ନ ପାଉଛନ୍ତି ତେବେ ଗୁଡ଼ ପାଣି ମଧ୍ୟ ମଧ୍ୟ ଆପଣ ଢାଳିପାରିବେ କିନ୍ତୁ ଆଖୁରସ ଅର୍ପଣ କରିବା ଦ୍ୱାରା ଏହା ଅଧିକ ପ୍ରଭାବଶାଳୀ ରହିଥାଏ ଏଥିପାଇଁ ଆପଣ ଯଦି ପାରିବେ ଆଖୁରସ ନିଶ୍ଚୟ ତୁଳସୀ ଗଛରେ ଅର୍ପଣ କରନ୍ତୁ ଏହା କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ଧନ ପ୍ରାପ୍ତିର ଯୋଗ ବନିଥାଏ ଅର୍ଥାତ୍ ଧନ ପ୍ରାପ୍ତି ହେବାର ବିଭିନ୍ନ ମାର୍ଗ ଖୋଲିଯାଇଥାଏ ସେଥିପାଇଁ ଏହି ଉପାୟକୁ ନିଶ୍ଚୟ ଏହି ବସନ୍ତ ପଞ୍ଚମୀ ଦିନ କରି ନିଅନ୍ତୁ ତେବେ ଚତୁର୍ଥ ଉପାୟ ହେଉଛି ମନକାମନା ପୂରଣ କରିବାର ମହା ଉପାୟ କ'ଣ କରିବେ ଆପଣ ପ୍ରଥମେ ମାତ୍ର ଗୋଟିଏ ଗୋଲମରିଚ ନେବାକୁ ପଡ଼ିବ ଏବଂ ଗୋଟିଏ ଅଖଣ୍ଡିତ ଚାଉଳ ନେବାକୁ ପଡ଼ିବ ଏବଂ କିଛି ମାତ୍ରାର ଲାଲ ଚନ୍ଦନ ନେବାକୁ ପଡ଼ିବ ଧ୍ୟାନ ରଖିବେ ଯଦି ଆପଣ ଲାଲ ଚନ୍ଦନ କାଠକୁ ଘଷିକି ଗୁଣ୍ଡ ବାହାର କରିକି ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ଭଗବାନ ଭଲ ମା ବାବା ଅତ୍ୟନ୍ତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଯଦି ଆପଣଙ୍କ ପାଖରେ ଚନ୍ଦନ କାଠ ନାହିଁ ତ ଆପଣ ଚନ୍ଦନ ପାଉଡ଼ର ନେଇପାରିବେ ଏହି ତିନୋଟି ଜିନିଷକୁ ନେଇ ଗୋଟିଏ ଲଟାରେ ପ୍ରଥମେ ଜଳ ଭରିକି ଏହି ତିନୋଟି ଜିନିଷକୁ ସେହି ଜଳରେ ପକାଇ ଦିଅନ୍ତୁ ଗୋଲମରିଚ ଚାଉଳ ଏବଂ ଲାଲ ଚନ୍ଦନକୁ ଢାଳି ଦିଅନ୍ତୁ ଏବଂ ସେହି ଲଟାକୁ ନେଇ ଆପଣ ପ୍ରଦୂଷ କାଳରେ ମହାଦେବଙ୍କ ମନ୍ଦିରକୁ ଚାଲିଯାଆନ୍ତୁ ଏବଂ ସେହି ଲଟା ଜଳକୁ ଶିବଲିଙ୍ଗରେ ପୂରା ଧୀରେ ଧୀରେ କରି ଢାଳନ୍ତୁ ଏବଂ ଢାଳିବା ସମୟରେ ଓମ୍ ଶ୍ରୀ ଶିବାୟ ନମସ୍ତୁ ଭେଙ୍ଗ ଓମ୍ ଶ୍ରୀ ଶିବାୟ ନମସ୍ତୁ ଭେଙ୍ଗ ଏକୋଇଶ ଥର ଜପ କରିବାକୁ ପଡ଼ିବ ଏହି ମନ୍ତ୍ରକୁ ଏହାପରେ ଆପଣଙ୍କ ମନୋକାମନାକୁ ଭଗବାନଙ୍କୁ କୁହନ୍ତୁ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍ ବସନ୍ତ ପଞ୍ଚମୀ ଦିନ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ହଣ୍ଡ୍ରେଡ଼୍ ପରସେଣ୍ଟ ଲାଭ ମିଳିବ ଆପଣଙ୍କୁ ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ ତ ବିଶ୍ୱାସର ସହ ଏହି ଉପାୟକୁ ନିଶ୍ଚୟ କରନ୍ତୁ ଏହି ବସନ୍ତ ପଞ୍ଚମୀ ଦିନ ଦେଖିବେ ଆପଣଙ୍କ ଜୀବନର ସମସ୍ତ ମାର୍ଗ ଖୋଲିଯିବ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଲାଗିବ ଆପଣଙ୍କ ମନରେ ଯେଉଁ ମନୋକାମନା ରହିଛି ତା ନିଶ୍ଚୟ ଭଲ ହେବା ପୂରଣ କରିବେ ଏବଂ ମାତା ସରସ୍ୱତୀଙ୍କର ଅଶେଷ କୃପା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ ତ ଫ୍ରେଣ୍ଡସ୍ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବ इथान्तो चैनल को सब्सक्राइब कन्यान्तो तेवे फ्रेन्ड्स वीडियो देखती बारू धन्य